জয় জগন্নাথ সাং মানে আশা করছি আপন মানে সমস্ত ভালো থিবে মু তো ভালো রছি আমি সমস্ত ভালো রছু আউ কালি তো 10 কে হই গলা কিছুটা সেলিব্রেট করথলে ছোট আকারে বেশ বড় আকার রে আউ টিউশন ছা মান করে মানে বহুত অবদান আছে ইউটিউব পছরে সবলে আসি কইথে স্যার দিদি ভিডিও করিয়া ভিডিও করিয়া সেদিন তাঙ্ক ভাই মধ্যে কিছুটা কালি আমি যেতিক মানে আমি যেতিক আমার খাইলে টিকে টিকে সমস্ত পাইগলু তার পিলান বনু না পিলান ভাই রখি দিও তো ফ্রিজে রখি দিয়া হইতলা পুনি সকাণ পুনি দিয়া গলা পুনি পিলান মন দিয়া গলা কারণ যোগান হাত আছে পিলানে আমার সাথে ভিডিও করতে তাঁকর গোটে খুশি না সবলে আসি কইছে ভিডিও করিয়া ভাল লাগে তো চালো আজি মি তো কন্টিনিউ করিয়া আজি কোন আছি আজি কোন10K ପାଇଁ ଯୋ କାଲି କାଟିଥିଲେ ନା କେକ ତୋ କି ତମର ମାନଙ୍କ ବି ହାତ ଅଛି ଆମେ ଭିଡିଓ କରା ସସ୍ତେ କାଲି କାଲି ଯୋ ଆମେ କାଲି କେକ୍ କାଟିଥିଲେ ହଉଛି ଇଏ ପାଇଁ ସେଥିପାଇଁ କହନି 10K ଯେ ହେଇଗଲା ସବସ୍କ୍ରାଇବର ସେଥିପାଇଁ କେକ୍ କଟା ହେଇଥିଲା ତ 10K ହବା ପଛରେ ତମମାନଙ୍କର ହାତ ଅଛି କେକ୍ ସେଦିନ କାଲି ରଖିଦେଇଥିନି କିଛି ସକାଳ ଆଜି ଭୁଜା ଆଉ ଚନାଚୁର କାକୁଡ଼ି ପିଆଜ କଦଳୀ ଲଙ୍କା ଓଡ଼ିଆ ଛୋଟ ଛୋଟ ମାଛ ଗୁଡା ଖାଲି କଣ୍ଟା ମାଛ ଗୁଡାକ ନା ହଁ ଏବେ ପୋଷ୍ଟ ଯିବା ପିଟ ତ ଏବେ ଆମେ ବାହାରିଲୁ ଟିକେ ଯିବା ଗୋପାଳପୁର ଯିବା ଖାଇ ସାରିଲା ପରେ ଆମର ଟିକେ ବନାଉଛନ୍ତି ମାଛ ଦେଖିବା ମୁଁ ଏବେ ବାହାରିଲି ଯିବି ଗୋପାଳପୁର କାହିଁକିନା ରୁବିଙ୍କ କାଶଟା ଛାଡ଼ୁ ନେଇଠି ଜାଣି ଆଉ ତ ଝିଅ ତାଙ୍କ ପାଇଁ ଟିକେ ମେଡ଼ିସିନ୍ ଫେଡ଼ିସିନ୍ ଆଣିବା ଆଉ ଦେଖି ଜଣେ ବଜାର ହାଟ କରିକି ଆସିବା ଆଉ ତ କାଲିର ଭିଡ଼ିଓ ଯଦି ଆପଣମାନେ ଦେଖିଥିବେ ଆଉ କେମିତି ଆମେ ସେଲିବ୍ରେସନ୍ କଲୁ ଭିଡ଼ିଓ ମାନେ 10K କିପରି ଆମେ ସେଲିବ୍ରେସନ୍ କଲୁ ତ ଆପଣମାନେ ଦେଖିଥିବେ ନାଇକି ସବୁକିଛି ଆପଣମାନଙ୍କ ପାଇଁ ଯାହା ବି କରୁଛି ଆପଣମାନଙ୍କ ପାଇଁ କରୁଛି ଆପଣମାନଙ୍କ ପାଇଁ ଟିକେ ଆଗଉଛି ଆପଣମାନେ ମୋତେ ଆଗେଇ ନେଉଛନ୍ତି ମୁଁ ଆଗକୁ ଯାଉନି ମୋତେ ଆପଣମାନେ ଆଗେଇ ନେଉଛନ୍ତି ତ ସମସ୍ତଙ୍କୁ ଏଗେନ୍ ଥ୍ୟାଙ୍କ ୟୁ ହେଲା ଏମିତି ଭଲ ପାଇବା ଥାଉ ଚାଲ ଆମେ ଯାଇ ଆସିକି ଟିକେ ମାର୍କେଟରୁ ଆସିବୁ କେତେ ଉଷାର ରାସ୍ତା ତକ ହେଉଛି କାମ ହେଉଛି ମାନେ ଆମ ସାଇଡ୍ ରାସ୍ତା କାମ ହେଉଛି କେତେ ଉଷାର ରାସ୍ତା ହେଉଛି ଆମ ଦୋକାନ ମଧ୍ୟରେ ଭଙ୍ଗାଯିବ ଏତେ ଉଷାର ରାସ୍ତା ମାନେ ପାଖାପାଖି ପୁଣି 40 ଫୁଟ ପାଖାଇ ରାସ୍ତା ହବ ତାଳି ତୋଡ଼ାଇ ଚାଲିଛି ରାସ୍ତା ନା ଖଚ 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 କରିକି ତାଳି ତୋଡ଼ାଇକି ରଖିଲେ ଦଶଟା ଆଜି ଚଲଉଛୁ ରାସ୍ତା ବହୁତ ଉଷାର ହବ ହଉ ହାଙ୍ଗି ସବୁ ଯଦି ସବୁ ବାଡ଼ା ଫାଡ଼ା ସବୁ ପକେଇଲେ ଆମ ଜମି ବୋଲି କହିକି ରାସ୍ତା ପାଖର ସବୁ ଉପାଡ଼ି ଭିଙ୍ଗି ଦେଇଛି କିଛି ରଖିନି ଅବସ୍ଥା ଭଲ କରିଛି ଯେତେ ଗଛ କଟା ହେଲା ସବୁ ଭାରି ଅସୁବିଧା କେତେ ଗଛ ଅମ୍ଳଜାନ ପାଉଥିଲେ ଛାଇ ପାଉଥିଲେ ଲୋକମାନେ ସେ ଗଛ ପାଇଁ ବର୍ଷା ହଉଥିଲା ଗଛ କାଟିଦେଲେ ଏଇଟା ଗୋଟେ ଦୁଃଖ କଥା ନହେଲା ଆଉ କିଛି ନୁହଁ ରାସ୍ତା କର ଠିକ୍ ଅଛି ଗଛ କଟା ହଉଛି ଭାରି ବାଧୁଛି ମତେ ଏଇଠି ଗୋଟେ ବଡ ବାହାସ ବୋଧ ଥିଲା ଏଇଠି ନାହିଁ ବୁଡ଼ି ହେଇଛି ପୁରା ପୁରୀ ସତରେ ଅଧ୍ୟାଂଶ ଟାଇମ୍ରେ ଭାଇ ମୋର ଶାଗ ବାଛିଲି ବହୁତ ଭଲ ଶାଗ ବନା ପୁରା ପିଚିକି ଦେଖିଲି ସିଏ କାମ ରଖିଲ କି ଜିଗିଡ଼ା ଜିଗିଡ଼ି ଖାଲି କରୁଥିଲ କାହାକୁ ବାହାରି ଜୀବନ ବର୍ବାଦ ମାଟି ହେଇଗଲା ସେ ମାଟିରୁ ଦିଟା ଆଳୁ ଲଗେଇଥିବ ଗଛ ହେଇଯିବ ଏମିତି ଖାଲି କରିବ ନା
ଗାଁକୁ ବାହାରି ମୋ ଜୀବନଟା ମାଟି ହେଇଗଲା। ଗୋଟେ କାମ କର, ସେଇ ମାଟିରୁ ଟିକେ ରସୁଣ ଲଗେଇ ଦିଅ, ଗଛ ହେଇଯିବ ଖାଇବ, ରସୁଣ ପାଞ୍ଚଶହ ଟଙ୍କା ହେଇଗଲାଣି। ଖତରନାକ କଣ୍ଟେଣ୍ଟ ହେଇଗଲା, ଦେଖିବ ଥ୍ୟାଙ୍କ ୟୁ ଫର ଗିଭିଙ୍ଗ ମି ଏ କଣ୍ଟେଣ୍ଟ ସର୍ଟ ଭିଡ଼ିଓ କଣ୍ଟେଣ୍ଟ ହେଇଗଲା ଗୋଟେ କଥା କଥାରୁ। ଆମର ଏମିତି କଥା କଥା ପଡ଼ିଥିବ ନା, କଥା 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 ପଡ଼ତେ ପଡ଼ତେ ସେ ଆମରି କଥାରୁ ଗୋଟେ ମଜାଳିଆ କଥା ପଡ଼ିବ ଯେ ସେଇଟା ହେଇଛି ଗୋଟେ ସର୍ଟ ଭିଡ଼ିଓ କଣ୍ଟେଣ୍ଟ, ପୁଣି ସେଇଟା ଆମେ କରୁ। ତମେ କଳା ଦେଖାଲ, କଳା ଦେଖାଉଛ ନା କ୍ୟାମେରା ବୁଲେଇ କଳା କରିଦେଉ, ବାହାଘର ସମୟରେ ବିନା ମେକଅପ୍ ରେ ଯାଇଥିଲି, ଏମିତି ହିରୋ ସେପ୍ଟେମ୍ବର 18 କଥା ବନ୍ଦ କରିଦିଅ କ୍ୟାମେରା, ଆହୁରି ରେଜିଦି କରିଦେବି। ନିଜେ ଧରୁଥିଲ, ମୁଁ ତମେ ଧରୁଥିଲ ଯେତେବେଳେ ଇଏ ମତେ ଫାଷ୍ଟ ଦେଖତେ ଆସିଲେ, ପ୍ରଥମେ ଦେଖିଲେ ଥରିଲେ, ପ୍ରଥମେ ଦେଖିଲେ ଥରିଲେ କହିନି ତମେ ପଳ, ତମେ ପଳ ପରେ ଦୋକାନ ଛୁଆ ନା ଖରାପ ଭାବିକି କାହିଁକି ତା ପାଠ ଥରୁଛୁ କାହିଁକି ତା କିସ କହିଲା କିସ କଲା, ମୁଁ ତମ ପଳ ମୋଠୁ ସାଙ୍ଗ ହିସାବରେ କୁହ ସବୁ କଥା ହେଇଛି, ଲ ହିସାବରେ କେବେ କଥା ହେଇଛି, ଡର ଲାଗେ ମତେ ଥର ଲାଗେ ତ ଫ୍ରେଣ୍ଡ ସମୟ ହେଇଛି ଏବେ 2:00। ତ ମାନେ ସେତେବେଳେ ମୁଁ ଯୋଉ ଶାଗ କାଟୁଥିଲି, ମା ରୁବିଙ୍କୁ ଟିକେ କାମରେ ଟିକେ ସାହାଯ୍ୟ କରିଦେଇକି ଯାଇଥିଲି ଦୋକାନକୁ, ଦୋକାନ ଏବେ ପୁଣି ଆସୁଛି ପୁଣି ଘରକୁ, ପୁଣି ଖାଇବି, ଖାଇଦେଇକି ପୁଣି ଯିବି ଦୋକାନକୁ। ତେବେ ଆମର କଣ୍ଟିନ୍ୟୁସଲି ଏଇଭଳିଆ ଚାଲିବ, ପୁରା 7-8 ମାସ କଣ୍ଟିନ୍ୟୁସଲି ଖାଲି ଦୋକାନ ଦୋକାନ ଚାଲିବ, ରେଷ୍ଟ ନେବା ବହୁତ କଷ୍ଟକର। ଏବେ ବାପା ଗଲେ ଦୋକାନକୁ, ମୁଁ ଆସିଲି ପୁଣି ଖାଇଦେଇ ପୁଣି ଯିବି। ତ ଫ୍ରେଣ୍ଡ ସମୟ ହେଲା ଏବେ 4:00, ମୁଁ ଆଉ ରୁବି ଆସିଲୁ ଛାତ ଉପରକୁ, ଭାଇ ବି ଆସିବେ, ତ ଆମେ ପୁଣି ସର୍ଟ ଭିଡ଼ିଓ ବନେଇବୁ। ଢେର ଦିନ ଛାତ ଉପରେ ସର୍ଟ ଭିଡ଼ିଓ ବି ହେଇନି, କାରଣ ଦୋକାନ ଗଲାକୁ ସର୍ଟ ଭିଡ଼ିଓ କରିହେବନି, ତେବେ ସର୍ଟ ଭିଡ଼ିଓ କରିଦେବା। ଭୋଗ ଗୁଡ଼ା ପୁଣି ଦର ଖାଣ୍ଡିଆ ହେଇକି ଚାଲିଛି, ହେଲା କି ସେଠି ମୁଁ ଦୋକାନ ଆସିଲି ଖାଇଥାନ୍ତି, ଖାଇବା ଡ୍ରାଇଭ ହେଇ ଖାଇଥିଲା, ଫୋନ୍ରେ ଚାର୍ଜ ନାହିଁ, ଖାଇବା ଦେଖି ହେଲାନି, ହେଲା କି ଆସିକି ଫୋନ୍ଟା ଚାର୍ଜ ଲଗେଇଲି। ତ ଛାଡ଼, ଦରଖଣ୍ଡିଆ ବ୍ଲଗ୍ ଟିକେ ଚାଲିବ, ପୁଣି 10-12 ଦିନ ଚାଲିବ ଦରଖଣ୍ଡିଆ ବ୍ଲଗ୍, ତାର ପୁଣି ଠିକ୍ ସେ ଚାଲିବ, ସେଥିପାଇଁ ସରି। ତ ଚାଲ ସରି ଗୋଟେ ବନେଇଦେବା, ବନେଇ ଦେଇକି କରିବା ଆଉ। ତ ଫ୍ରେଣ୍ଡସ ସମୟ ହେଇଛି ଏବେ ରାତି 10:00 ବାଗେ ହେଲାଣି, ଆସି ଟ୍ୟୁସନ୍ ଆସି ଖାଇଦେଇକି ମୁଁ ପୁଣି ଆସିକି ଆସିଲି ବ୍ଲଗ୍ ଏବେ ଏଡ଼୍ କରିବା ପାଇଁ, ଟାଇମ୍ ହେଇଗଲା ବ୍ଲଗ୍ ଏଣ୍ଡ କରିବାର। ବଟ୍ ଗୋଟେ କଥା, ଯେ ମୁଁ ଆଜି ଭାବିଥିଲି ଆଜି ବ୍ଲଗ୍ରେ କହିବି ବୋଲି, ଯେ ଆମର ଏଇ ଯେଉଁ ନୂଆ ପଟୁକା ୟୁଟ୍ୟୁବ୍ ଚ୍ୟାନେଲ୍ଟା ହେଇଛି, ଆରେ ଏଇ ଯେଉଁ ନୂଆ ପଟୁକା, ଏଇ ଯେଉଁ ନୂଆ ପଟୁକାର ନାଁଟା ଆକ୍ଚୁଆଲି କିଏ ଦେଲା, ହେଲା କି ବଟ୍ ମୁଁ ଆକ୍ଚୁଆଲି ନାଁଟା ମୁଁ ଦେଇନାହିଁ, ହେଲା କି ପ୍ରଥମେ ମୋର ଏଇ ଚ୍ୟାନେଲ୍ର ନାଁ ଥିଲା ହେଉଛି ମାଇ ନେମ୍ ରାହୁଲ ବ୍ଲଗ୍ସ, ହେଲା କି ମାଇ ନେମ୍ ରାହୁଲ ବ୍ଲଗ୍ସ ଥିଲା ପ୍ରଥମେ। ତ ପ୍ରଥମେ ତାର ନାଁ ଥିଲା ମାଇ ନେମ୍ ରାହୁଲ ବ୍ଲଗ୍ସ, ଏଥିରେ ଥିଲା ମାଇ ନେମ୍ ରାହୁଲ ବ୍ଲଗ୍ସ ମୋର, ତାପରେ ଆଉ ଗୋଟେ ଚ୍ୟାନେଲ୍ ଥିଲା, ସେଠାରେ ମୁଁ ଅଲଗା ଭିଡ଼ିଓ ବନାଉଥିଲି, ସେଠାରେ ତ ଆଉ ଭିଡ଼ିଓ ଗୋଟେ ବନେଇଲିନି, ଏକ୍ସପେରିମେଣ୍ଟ ବାଡ଼ ଫୁଟା ଭିଡ଼ିଓ ଗୁଡ଼ା ସବୁ ଭିଡ଼ିଓଟା ବନାଉଥିଲି, ସେଟା ଭଲ ଲାଗିଲାନି। ତାପରେ ମୁଁ ଗୋଟେ ନା ନିଜେ ଗୋଟେ ବ୍ଲଗ୍ ଫ୍ଲଗ୍ ସମସ୍ତେ କରୁଛନ୍ତି, ସେମିତି ଗୋଟେ ଫଟୋ କରିବା ଓଡ଼ିଆରେ କଥା, ସେଠାରେ ମୁଁ ହିନ୍ଦୀରେ କରୁଥିଲି ନା ଓଡ଼ିଆରେ କଥା ହେବା, ତ ସେଟା ନେଇକି ଏଇଟା ପ୍ରଥମେ ଥିଲା ମାଇ ନେମ୍ ରାହୁଲ ବ୍ଲଗ୍ସ ଥିଲା। ବଟ୍ ମାଇ ନେମ୍ ରାହୁଲ ବ୍ଲଗ୍ସ ଯେତେବେଳେ ଥିଲା ସେତେବେଳେ ମୁଁ ଭିଡ଼ିଓ ଯେତେ ଭିଡ଼ିଓ ପକାଉଥିଲି ଭିଡ଼ିଓ ଯାଉନଥିଲା, ହେଲା କି ମାନେ ଭିଡ଼ିଓ ରିଚ୍ ଯାଉନଥିଲା, ତ ସେଟାକୁ ଜଣେ ଭାଇ ହେଉଛି ମାନେ ସଜେସନ୍ କରିଥିଲେ, ମାନେ
ମାନେ ମୋର ମୋ ଆଇଡ଼ିର ମୋତେ ସେ ବୁଝେଇଲେ ଯେ ମାନେ ଏମିତି କରିବ ଯଦି ସବୁଆଡ଼ୁ ଯଦି ଗୋଟେ ନାଁ ସର୍ଚ୍ଚ କିନା ସବୁଆଡ଼େ ମିଳିବ ତ ତାଙ୍କର ମୁଁ ଇନଷ୍ଟାଗ୍ରାମରେ ବି ସେୟାର କଲି ୟୁଟ୍ୟୁବରେ ବି ସେୟାର କଲି ହେଲା କି ଆଉ ଏକ ହେଲା ଫେସବୁକ୍ରେ ଆଉ ଫେସବୁକ୍ ପେଜ୍ରେ ଏଇଟା ଖାଲି ନାଁ ଚେଞ୍ଜ କରିବାର ଅଛି ସେଟା ବି କରିଦେମି ହେଲା କି ମାନେ ପାଖାପାଖି ବର୍ଷା ହେଇଗଲାଣି ହେଲେ କି ମୁଁ ମୋର ଏଇ ନୂଆ ଫୁଟ ବର୍ଷା ମାନେ ମୋ ବାହାଘର ପରେ ପରେ ବାହାଘର ପରେ ପରେ ହେଉଛି ମୋ ବାହାଘର ପରେ ପରେ କି ବାହାଘର ପୂର୍ବରୁ ବୋଧେ ମୋର ଜଣେ ଭାଇ ଯିଏ ପିଇସି ପୁଅ ଭାଇ ସୁକାନ୍ତ ଭାଇ ବୋଲି ପିଇସି ପୁଅ ସୁକାନ୍ତ ଭାଇ ହେଲେ କି ସେ ମୋତେ କହିଲେ ଯେ ନାଁ ଗୋଟେ ଏତେ ବଡ଼ ରଖିଛୁ ଆଉ କିଏ ଗୋଟେ ସର୍ଚ୍ଚ କଲାବେଳକୁ ଘଣ୍ଟେ ଲାଗିଯିବ ଏମିତି ଗୋଟେ ଛୁଟିଆ ନାଁଟା ରଖିବ ଭଲ ନାଁଟ କେମିତି ରଖିବ ଯେମିତିକା ସେ ଭଲ ଦେଇ ସେ କହିଲି କଥା ନୂଆ ଫୁଟକୁ ଆଉ ଦେଖିଲା ବେଳେ ଏଇଟା ରଖ ହେଲା କି ସେ ମୋ ସୁକାନ୍ତ ଭାଇ ନାଁ ଦେଇଥିଲେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ର ନାଁଟା ଦେଇଥିଲେ ସୁକାନ୍ତ ଭାଇ ଆମେ ଏଇଠି ବସିକି କଥା ହେଉଥିବା ଯେ ହେଇଦେଇଥିଲେ ସେ ଢେରଗୁଡ଼ା ସବୁ ବୁଝେଇଲେ ସେ ଢେର ମୋତେ କେମିତି କେମିତି ସବୁ ଥମ୍ବନେଲ୍କୁ ନେଇକି ମୁଁ ଆଗରୁ ରଖୁଥିଲି ଇନଷ୍ଟାରେ ସେୟାର କରୁଥିଲି ଯେ ଫିରିଗୁଡ଼ାକୁ ସେ ବି ଠିକ୍ସେ କରିପାରୁନଥିଲି ସେଟା ବି ସେ ଶିଖେଇଥିଲେ କ୍ୟାରେକ୍ଟର ନେଇକି ଲିଙ୍କ ରଖିବୁ ଲିଙ୍କ ତାକୁ ପୁଣି କେମିତି କଷ୍ଟମାଇଜ୍ କରିବୁ ସେଗୁଡ଼ା ସବୁ ଢେର କଥା ସବୁ ଗୋଟେ ଗୋଟେ ସବୁ ଶିଖେଇଦେଲେ ଆଉ ଏବେ ତ ସେ ବି ୟୁଟ୍ୟୁବ୍ କରୁଛନ୍ତି ଏବେ ସୁକାନ୍ତ ଭାଇ ୟୁଟ୍ୟୁବ୍ କରୁଛନ୍ତି ତାଙ୍କର ହେଉଛି ପାସପୋର୍ଟ ଟୁ ଟ୍ରାଭେଲ ପାସପୋର୍ଟ ଟୁ ଟ୍ରାଭେଲ ତାଙ୍କର ଚ୍ୟାନେଲ୍ ନା ସେ ଯେଉଁ ଏଠି ସେଠି ଯେଉଁଠି ଯାଆନ୍ତି ସବୁ ବୁଲିବା ପାଇଁ ସେ ଭିଡ଼ିଓ ସବୁ ପକାନ୍ତି ଆଉ ଯାଇକି ବି ଦେଖିପାରିବେ ଭିଜିଟ୍ ବି କରିପାରିବେ ପାସପୋର୍ଟ ଟୁ ଟ୍ରାଭେଲ ୟୁଟ୍ୟୁବ୍ ଚ୍ୟାନେଲ୍ ନାଇଁକି ଏହିହେଲା କଥା ଆଇ ହୋପ୍ କି ଏଇ ଏଇ କଥାଟା ବହୁତ ଲୋକ ଜାଣିନାହାନ୍ତି ଲାଗେ କଥାଟା ମାନେ ରୁବି ବି ଜାଣିନାହାନ୍ତି ମାନେ ଏଇ କଥାଟା ରୁବି ବି ରୁବିଙ୍କୁ ବି କଥା କହିନି କେହି ଜାଣିନାହାନ୍ତି ଏ କଥା ଫାର୍ଷ୍ଟ ଟାଇମ୍ ପାଇଁ ତୁମମାନଙ୍କ ପାଖରେ କହିଲି ଯେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ର ଯେଉଁ ନାଁଟା ନୂଆ ପଟୁକା ସେ ନାଁଟା ଆକ୍ଚୁଆଲି କିଏ ରଖିଲା ସେ ନାଁଟା ମୁଁ ରଖିନି ମୋ ଭାଇ ମୋ ପିଇସି ପୁଅ ଭାଇ ଯେଉଁ ମୋ ସୁକାନ୍ତ ଭାଇ ସେ ରଖିଛନ୍ତି ଯେ ଯାହାକୁ ତୁମେ ଦେଖିଥିବେ ହେଉଛୁ ମାୟାପୁରୀ ସିରିଜ୍ ମାୟାପୁରୀକୁ ଆସିଥିଲେ ସେ ନହେଲେ ଆମ କୋଲକାତା ଯେଉଁ ଦୁର୍ଗା ପୂଜା ଯାଇଥିଲେ ବ୍ଲକ୍ ସେଥିରେ ତାଙ୍କୁ ଦେଖିଥିବେ ହେଲା କି ସେଥିପାଇଁ ସେ ଦେଖିଥିବେ ଯେ ସେ ହିଁ ଆଇଡ଼ିଆ ଦେଇଥିଲେ ଯେ ଗୋଟେ ସର୍ଟ ନେମ୍ଟେ ରଖିବୁ ଯେଉଁଟା ସର୍ଚ୍ଚ କରିବା ପାଇଁ ସୁବିଧା ହେବ ଆଉ ପଟାକିନା ଲୋକ ଜାଣିପାରିବେ ତା ସେଇଥିପାଇଁ ରଖିଥିଲା ତାପରେ ଧୀରେ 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 ଭ୍ୟୁ ବଢ଼ିଲା ଆଉ ଟିକେ ଚ୍ୟାନେଲ୍ ବି ଗ୍ରୋ ହେଲା ଚ୍ୟାନେଲ୍ ତା'ର ଭିଡ଼ିଓ ଗ୍ରୋ କରିବାର ଭିଡ଼ିଓରେ ଭ୍ୟୁ ଅଧିକ ଆସିବାର ଚ୍ୟାନେଲ୍ ନାଁଟା ବି ବହୁତ ମାନେ ମହତ୍ତ୍ୱ ରଖେ ତ ଏବଂ କି ଯେଉଁମାନେ ବି ନୂଆ କରୁଥିବେ ଭିଡ଼ିଓ ମାନେ କରୁଥିବେ ସେ ଚ୍ୟାନେଲ୍ର ନାଁଟାକୁ ଟିକେ ଭଲସେ କରନ୍ତୁ ତ ଏବଂ ସେ ନୂଆ ପୁଟୁଆ ଲେଖିଦେଲି ଆଉ ସେଇଗଲା ଏଇ ଦେଇଥିଲା ଚ୍ୟାନେଲ୍ର କାହାଣୀ ଲେଖି ପାଖାପାଖି ମାନେ କଥା ହେଲା ପରେ ସେ ଢେର କଥା ହେଲା ପରେ ବହୁତ ସମୟ ଭାବିକି ନାଁଟା ରଖାହେଇଥିଲା ତା'ର ମୋର ହେଉଛି ମୋ ଯେଉଁ ଇନଷ୍ଟାଗ୍ରାମ୍ ଆଇ ଡ଼ି ସେଥିରେ ବି ନାଁ ଅଲଗା କ'ଣ ଥିଲା ମୋର ଭୁଲି ହେଇଛି ବଟ୍ ସେତେବେଳେ ତ ମୁଁ ଚେଞ୍ଜ କରିଦେଲି ଆଉ ଆର ନାଁ ୟୁଟ୍ୟୁବ୍ ଚ୍ୟାନେଲ୍ର ନାଁ ଆଉ ଇନଷ୍ଟା ଆଇଡ଼ିର ନାଁ ଦୁଇଟା ଯାକ ନାଁ ମୁଁ ଚେଞ୍ଜ କରିଦେଲି ହେଲା କି ଆଉ ଯଦି ଯଦି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ ଯେଉଁ ନୂଆ ପଟୁକା ଯେଉଁ ନେମ୍ଟା ଚ୍ୟାନେଲ୍ ନେମ୍ଟା କେମିତି ଲାଗୁଛି ମୋତେ କମେଣ୍ଟରେ ଜଣାଇବେ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଛି ଯଦି ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍ ସେ ସବସ୍କ୍ରାଇବ୍ ନିହାତି କରିଦେଇଥିବେ ରହିଲି ପୁଣି ଦେଖ ଆଉ ନେକ୍ସଟ ବ୍ଲଗ୍ରେ ଜୟ ଜଗନ୍ନାଥ ସେ ନେକ୍ସଟ ଭିଡ଼ିଓ।